ଦେଖନ୍ତୁ ମୁଁ ଗୋଟେ ଧାଡ଼ିରେ ଯଦି କହିବି, ସ୍କୁଲର ବିଜୟ ଘଟିଛି, ଆମ ସମସ୍ତେ ସମସ୍ତ ଅଭିଭାବକର ବିଜୟ ଘଟିଛି, ଏବଂ ଟିଚରମାନଙ୍କ ବିଜୟ ଘଟିଛି, ସାଧାରଣ ଅଭିଭାବକର ବିଜୟ ଘଟିଛି। ସୋ ମାନ୍ୟବର ହାଇକୋର୍ଟ ସମସ୍ତଙ୍କ ପକ୍ଷକୁ ଦେଖି ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱାଧୀନ ପ୍ରାଇଭେଟ୍ ଅନ୍ଏଡେଡ଼୍ ସ୍କୁଲ। ସୋ ଯେଉଁ ରିଜଲ୍ୟୁସନ୍ ପାସ୍ ହୋଇଥିଲା 23 ସେପ୍ଟେମ୍ବର 1996, ମାନ୍ୟବର ହାଇକୋର୍ଟ ତାକୁ କନଫର୍ମ କରିଛନ୍ତି। ରାଜ୍ୟ ସରକାର ଏହି ରିଜଲ୍ୟୁସନ୍ ଅନୁସାରେ ନିଷ୍ପତ୍ତି ନେଇପାରିବେ, ପ୍ରାଇଭେଟ୍ ଅନ୍ଏଡ଼େଡ଼୍ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ 30ରୁ 40% ପର୍ଯ୍ୟନ୍ତ ଏ ଫିସ୍, ଟ୍ୟୁସନ୍ ଫିସ୍କୁ ୱେଭ୍ଅପ୍ କରିବା ପାଇଁ ଏବଂ ସମସ୍ତ ଆନ୍ସିଲାରୀ ଚାର୍ଜେସ୍କୁ ୱେଭ୍ଅପ୍ କରିବା ପାଇଁ, 30ରୁ 40% ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍କୁ ରିଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସୋ ଆମେ କହିପାରିବା ଆ ଦ୍ୱାରା ସମସ୍ତଙ୍କୁ ରିଲିଫ୍ ମାନ୍ୟବର ହାଇକୋର୍ଟ ପ୍ରଦାନ କରିଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ୍ସ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ରିଜଲ୍ୟୁସନ୍ର ସେକ୍ସନ୍ 4 ଅନୁସାରେ ଯଦି ମାନେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ହାଇକୋର୍ଟ, ଯଦି ପ୍ରାଇଭେଟ୍ ସ୍କୁଲ୍ ରାଜ୍ୟ ସରକାରଙ୍କର ରିଜଲ୍ୟୁସନ୍ ଅନୁସାରେ କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ ମାନିବାରେ ବିଫଳ ହୁଅନ୍ତି, ତାଙ୍କ ଏଗେନେଷ୍ଟରେ ସେକ୍ସନ୍ 9 ଅନୁସାରେ ତାଙ୍କ NOC ପ୍ରତ୍ୟାହାର କରାଯାଇପାରିବ। ସୋ ଆଧିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଅଭିଭାବକର ଯେଉଁ ଅଧିକାର ତାକୁ ଆଜି ମାନ୍ୟବର ହାଇକୋର୍ଟ ସାବ୍ୟସ୍ତ କରିଛନ୍ତି।